এইটা রাখি দিয়া তো দে এই এইটা ঠিকঠাক সিলাই କରି ରଖିବ କାମଟା କାଟା ବାଟ କର ଗାଣ୍ଡି ମସ୍ତାନି ଆରେ ସେ ଯୋଉ ସଙ୍ଗୀତ ମହାବିଦ୍ୟାଳୟ ସ୍କୁଲରେ ଯୋଉ ଥିଲା କପଡା ସେ ସବୁ ହେଇଯାଇଛି ନା ହେଇଯାଇଛି ସବୁ ସାରି ଦେଇଛି ତାଙ୍କର ଆଉ କେତେ ପିସ୍ ଖଣ୍ଡେ ଥିଲା ଆଉ 2 ପିସ୍ ଦି ପିସ୍ ସାରି ଦଉନା ଡେରି କାଇଁ କରୁଛି ମୁଁ କିଛି ବୁଝିପାରୁନି ଆରେ ତାଙ୍କୁ ଜିନିଷଟା ତାଙ୍କ ସାମାନଟା ଆମେ ତାଙ୍କୁ ଦେଇଦେଲେ ସେ ଆମକୁ ପଇସା ରିସିଭ୍ କରିବେ ଆଉ ତମେ କରୁନା ସେ କଥା ବାର ବାର କହୁଛନ୍ତି ମତେ ଭାରି ପରିଶାନ ଲାଗୁଛି କାମ ଗୁଡାକ ତମେ କାହିଁକି ଡେରି କରୁଛ ଆମ ଯୋଉ ଜିନିଷ ରହିଲା ଆମେ ତାକୁ ବାର ବାର କରି କରିଦେଲେ କାମ ସରିଯିବ ଆଉ ଗୋଟେ ନା ତମେ କାମଟାକୁ ଭଲରେ କର ଖାଲି ବସ୍ତାନି ନେଇକି ଆଉଛ ମସ୍ତାନି କରିକି ଯାଉଛ କାମ ଆଉ ତମ ମନ ନାହିଁ ଆରେ ସେ ଯୋଉ ମୁଷା ଚାଚା ଦେଇଥିଲା ଯୋଉ ବରମୁଣ୍ଡା ପ୍ୟାଣ୍ଟ ସେଟା ହେଲା ନା ହେଇନି କଣ ଚାଲିଛି ସାଲା 8 ଦିନ ଲାଗି ଦେଲା ବରମୁଣ୍ଡା ପ୍ୟାଣ୍ଟ ତମେ ସିଲେଇ କରି ପାରିନ କୌଣସି ଜିନିଷ ସାଲା ସିଧା ନାହିଁ ଭଲ କାମ କରିବି କଥାଟା ବୁଝୁନ ମୁଁ ସେଇ ଦିନ ତମକୁ କହୁଛି କାମଟା ସାଥିୟ ତମେ କାଟୁଛ ଏଠି ଫାଟି ଯାଉଛି ସେ ସିଲେଇ କରୁଛି ସେଠି ଖୋଲି ଯାଉଛି ଆରେ ମୋ କହିବା କଥା ଯଦି କାମଟା କରୁଛ ପୁରା କରିଦିଅ ଅଧା କରୁଛ ଜିନିଷ ହଉ ନାହିଁ ପୁରା କଲେ ପୁରା ହେଇଯିବ ଧନ୍ଦା ଚଲେଇଛ ବିରକ୍ତ କାହିଁ ହେବ ଠିକ ଜାଗାରେ କାଟିକିରି ମାନେ ତମେ ରଖିବ ଆଉ କଣ ସିଏ ପଛରେ ଖାଲି ସିଲେଇ କରିଦବ ବୁଝିଲ ଚାଚା ଏଇ କଥା ଥିଲା କିଛି କଣ କଥା ଥିଲା କଥା କାଣିକି ଟିକେ ଘରକୁ ଯାଇଥାନ୍ତି କାଲି କାମଟା ସାରି ପଳେଇ ଆସିଥାନ୍ତି କାମ ଥିଲା ଘରକୁ ଯାଇଥାନ୍ତୁ ଆରେ କାମ ଗୁଡାକ ଅଧା ପଡିଛି ତତେ ଯୋଉ ଚାରିଟା ଆଜି ଦିଆଯାଇଥିଲା ତୁ କରିଛୁ ନାଇଁ ସେଟା 3 ଖଣ୍ଡ କରିଛି ଖଣ୍ଡେ ଖାଲି ବାକି ତ 3 ଖଣ୍ଡ ସାରିଛି ତ ହଉ ଠିକ ଅଛି କାମ ଗୁଡାକ ସରୁ ନାହିଁ ଦେଖ ଆମେ ଯଦି ତାଙ୍କ ଗାଣ୍ଡିକି ଗାଣ୍ଡି କାମ ଲଗେଇକି ତାଙ୍କ କାମ ତାଙ୍କୁ ପେଲି ଦେଲେ ସେ ପଇସା ଆମ ଗାଣ୍ଡିକି ପେଲି ଦେଲେ ବୁଝିପାରୁଛ ତ ସେ ମୋ ଉପରେ ନା ଦେଲେ ମୁଁ ତମ ଗାଣ୍ଡିରେ ନେବି ବୁଝିପାରୁଛ ନଉଛ ଦଉନ ନା ଆଉଟପୁଟ ବୁଝିପାରୁଛ ଚାଚା ମୁଁ ସକାଳେ ପଳେଇ ଆସିବି ହଉ ଠିକ ଅଛି ଯା ଯଦି ଟାଇମରେ ପଳେଇ ଆସିବି ହଁ ଠିକ ଅଛି ଆରେ କାଲି ଚାଞ୍ଚଲେ ଆସିବୁ ହଁ ପଳେଇ ଆସିବି The next day. କାଲି